ମୁଇଁ ସେଟା ତ କହିନିପାରେ, ଆମେ ଇନକ୍ୱାରି କରୁଥିଲୁ, ଇନକ୍ୱାରିରେ ତାଙ୍କର ପଢ଼ିକରି ବି ଶୁଣେଇ ଦିଆହେଲା ସେମାନେ ଯାହା ମତାମତ, ତାର ବାହାରେ ସେମାନେ କେନ୍ କାରଣରୁ ଅଟକ ରଖିଲେ ସେମାନେ କହିପାରେ। ଆଜି କାଁ ଆଜି ପବ୍ଲିକ ସବୁ ତଦନ୍ତକାରୀ ଅଫିସର କେ ଅଟକ ରଖିଛନ୍? ଆଜ୍ଞା, ଆମର ଏ ନୁଡ଼ାଲର ହେଡ଼ ମିସେସ୍ ବାବଦରେ ଏଇଟା ଗୋଟେ ଅଭିଯୋଗ ହେଇଥିଲା। ତାଙ୍କୁ ତାଙ୍କର ମାନେ ବ୍ୟବହାରରେ ଅସନ୍ତୁଷ୍ଟ ହେଇକରି ଗାଁ ବାଲି ମାନେ ତାଙ୍କେ ଗୋଟେ ବହିଷ୍କାର ପାଇଁ ଅଭିଯୋଗ କରିଥିଲେ। ତାଙ୍କର ବିଷୟରେ ଏଇଟା ରୁଲ୍ ହେଇଥିଲା। ଆମେ ଆଜି ହେଡ଼ମାଷ୍ଟର ବିଷୟରେ ଆସିଥିଲୁ ଯେ ବାକି ଯେନ୍ ଷ୍ଟାଫ୍ ଆସିଥିଲେ ସେମାନଙ୍କୁ ଆମେ ଯେନ୍ କୋଶ୍ଚିନ୍ କଲେ ସେମାନେ ଆମେ ଉତ୍ତର ନିଦି ଦେଲା ପରେ ଆମେ ସବୁ ପଲୁ। କାଣା ସମସ୍ୟା କାଣା ଲାଗୁ ରହିଛି ଯେ ଅଭିଯୋଗ ହେଇଥିଲା? ବୋଲେ ଆମେ ଦେଖ, ପହଲା ହେଲା ସ୍କୁଲରେ ଜାନୁଆରୀ 26 କି ଅଗଷ୍ଟ 15 ହେଉଛି ଆମକୁ ଜଣାନି, ହେଉଛି କି ନାଇଁ ସେଟା ଜଣାନି। ପହଲା ତ ସେଟା ହେବା କଥା, ସେଟା ନାଇଁ। କିନ୍ତୁ କାମ ଗୋଟେ ଆସିଲେ ବି ଆମେ ମେମ୍ବର ମନେ ଅଛୁ, କିଛି ନାହିଁ, ଖାଲି ଆମକୁ ଘରେ ଗଲେ ଦସ୍ତଖତ ମରା ହେଉଛି। ଗତ 27 ତାରିଖ ଦିନ ବେହେରା ଗ୍ରାମବାସୀ, ଅଭିଭାବକ ଏବଂ ସମସ୍ତ ମିଶିକିରି ଗୋଟେ ଜିଲ୍ଲାପାଳଠୁ ଆରମ୍ଭ କରିକିରି ବିଓ ଅଫିସ ସମସ୍ତଙ୍କ ବିଭାଗୀୟ ଅଧିକାରୀମାନେ ଗୋଟେ ଅଭିଯୋଗ କରିଥିଲେ ଯେ ଇନର ଯେନ୍ ହେଡ଼ମାଷ୍ଟର ଅଛନ୍ ସେ ସାଧାରଣ ଲୋକେ ଦୁର୍ବ୍ୟବହାର ଏବଂ ବିଭିନ୍ନ ସମସ୍ୟା ନେଇକିରି ତାଙ୍କର ବଦଳି ନେଇକିରି ଗୋଟେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାର କରିକିରି ଧର୍ମଗଡ଼ ବ୍ଲକର ABO ଏବଂ ତାଙ୍କର ସାଙ୍ଗରେ 2-3 ଜଣ ଅଫିସର ତାର ତଦନ୍ତ କରିବା ଲାଗି ଆସିଥିଲେ। କିନ୍ତୁ ତାଙ୍କର ଯେନ୍ ତଦନ୍ତ ପ୍ରକ୍ରିୟାରେ ସାଧାରଣ ଲୋକ ସେମାନେ ଟିକେ ସାଟିସ୍ଫାଏ ନେଇ ପାରିଲେ, ସେଥିର୍ ଲାଗି ସେମାନେ ଆଜି ବିଓକେ ଅଟକ ରଖିଛନ୍। ଯେତେବେଳେ ପର୍ଯ୍ୟନ୍ତ ତାର ଗୋଟେ ସ୍ଥାୟୀ ସମାଧାନ କରିକିରି ଯଦି ହେଡ଼ମାଷ୍ଟର ଯଦି ବଦଳି ନେଇ କରିବେ ସେତେବେଳେ ପର୍ଯ୍ୟନ୍ତ ଅଫିସ୍ରେ ନେଇ ଛାଡ଼ ବୋଲିକରି ଆଜି ସମସ୍ତେ ବସିଛନ୍।